Hello friends, welcome to Mona Study channel. ଚାଲନ୍ତୁ, ଆଜି ଆମେ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣର କିଛିଟା MCQ discussion କରିବା। ଟପିକ୍ର ନାଁ ରହିବ କ'ଣ ନା ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you. ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅମୃତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ମୃତ, ଅପସନ୍ ବି ବିଷାଦ, ଅପସନ୍ ସି ବିଷ, ଅପସନ୍ ଡି ବି ବିଷ। ଦେଖନ୍ତୁ, ଅପସନ୍ ସିରେ ଯେଉଁ ବିଷ ଅଛି, ସେଠାରେ କ'ଣ ଅଛି ନା ତାଲବେଶ ଅଛି। ଅପସନ୍ ଡିରେ ଯେଉଁ ଅଛି, ସେଇଟା ମୂର୍ଦ୍ଧନ୍ୟ ସ ଅଛି। ଆମର କିନ୍ତୁ ବିଷ ହେଉଛି ବରେ ହସେଇକାର ବି ଆଉ ମୂର୍ଦ୍ଧନ୍ୟ ସ, ମନେ ରଖିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଗ୍ର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଅଗ୍ରଜ, ଅପସନ୍ ବି ମୂଳ, ଅପସନ୍ ସି ପଶ୍ଚାତ୍, ଅପସନ୍ ଡି ପଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଶ୍ଚାତ୍। ମନେ ରଖିବେ କି ଅଗ୍ର ଶବ୍ଦର ବିପରୀତ ହେଉଛି ପଶ୍ଚାତ୍। ଯଦି ଅଗ ପଚାରିଥାନ୍ତେ, ତାହେଲେ ମୂଳ କହିଥାନ୍ତେ, କିନ୍ତୁ ଆଗ କହିଥିଲେ ପଛ କହିଥାନ୍ତେ। ଯେହେତୁ ଏଇଟା ଅଗ୍ର ପଚାରିଛି, ତାର ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ପଶ୍ଚାତ୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଅନ୍ଧାର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଆଲୋକ, ଅପସନ୍ ବି ଆଲୁଅ, ଅପସନ୍ ସି ଅନ୍ଧାରମୟ, ଅପସନ୍ ଡି କୌଣସିଟି ବି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଲୁଅ। ମନେ ରଖିବେ କି ଯଦି ଅନ୍ଧକାର ଦେଇଥାନ୍ତେ, ତାହେଲେ ଆଲୋକ କି ଆଲୋକମୟ କରିଥାନ୍ତେ। ଯେହେତୁ ଅନ୍ଧାର ଦେଇଛି, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଆଲୁଅ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, କୋମଳ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ରୁକ୍ଷ ବା କର୍କଶ, ଅପସନ୍ ବି କଠିନ, ଅପସନ୍ ସି ନରମ, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ରୁକ୍ଷ ବା କର୍କଶ। କୋମଳର ବିପରୀତ ଶବ୍ଦ ହେଉଛି ରୁକ୍ଷ ବା କର୍କଶ। ମନେ ରଖିବେ, କଠିନ ଶବ୍ଦର ବିପରୀତ ହେଉଛି କ'ଣ ନା କଠିନର ହେଉଛି ନରମ। କିନ୍ତୁ କୋମଳ ଯେହେତୁ ପଚାରିଛି, ସେଥିପାଇଁ କର୍କଶ କିମ୍ବା ରୁକ୍ଷ, ମନେ ରଖିବେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଜନ୍ମ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ମରଣ, ଅପସନ୍ ବି ମରିବା, ଅପସନ୍ ସି ମୃତ୍ୟୁ, ଅପସନ୍ ଡି ଉପରୋକ୍ତ ସମସ୍ତ ଉତ୍ତର ଠିକ୍। ଏହାର ସଠିକ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଯେଉଁମାନେ ନ ଜାଣିଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୃତ୍ୟୁ। ଜନ୍ମର ହେଉଛି ମୃତ୍ୟୁ। ଯଦି ଜନ୍ମ ପଚାରିଥାନ୍ତା, ତାହେଲେ ମରଣ ହେଇଥାନ୍ତା, ମନେ ରଖିବେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଶୁଭ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଅଶୁଭ, ଅପସନ୍ ବି ଅଶୁଭ, ଅପସନ୍ ସି ନଶୁଭ, ଅପସନ୍ ଡି ଅମଙ୍ଗଳ। ଦେଖନ୍ତୁ, ଏଠି ଅଶୁଭ ଯେଉଁ ଅଛି, ଗୋଟେ ତାଲବେଶ ଅଛି, ଗୋଟେ ଦନ୍ତେଶ ଅଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅ ତାଲବେଶ ଯେଉଁ ହସଉ ଅଛି, ତ ଅଶୁଭ ହେବ। ସେଇଟା ତାଲବେଶ ହେବ, ଦନ୍ତେଶ ହେବ ନାହିଁ, ମନେ ରଖିବେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ସର୍ବାଚୀନ, ଅପସନ୍ ବି ଅପ୍ରାଚୀନ, ଅପସନ୍ ସି ପୁରାତନ, ଅପସନ୍ ଡି ନବୀନ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ନବୀନ। ମନେ ରଖିବେ କି ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ ହେଉଛି ନବୀନ। ସର୍ବାଚୀନ କରିବେନି କି ଅପ୍ରାଚୀନ କରିବେନି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାଳୁତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଯୁବକ, ଅପସନ୍ ବି ବୃଦ୍ଧ, ଅପସନ୍ ସି ଶିଶୁ, ଅପସନ୍ ଡି ତରୁଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବୃଦ୍ଧ। ବାଳୁତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ବୃଦ୍ଧ ହେବ, ମନେ ରଖିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଶା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ନିରାଶ, ଅପସନ୍ ବି ନିଆଶ୍ରା, ଅପସନ୍ ସି ନିରାଶା, ଅପସନ୍ ଡି କୌଣସିଟି ବି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ନିରାଶା। ମନେ ରଖିବେ କି ଆଶାର ଅପୋଜିଟ୍ ୱାର୍ଡ଼ କ'ଣ ହେବ ନା ବିପରୀତ ଶବ୍ଦ ନିରାଶା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ନିଶ୍ୱାସ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଅନିଶ୍ୱାସ, ଅପସନ୍ ବି ଅଶ୍ୱାସ, ଅପସନ୍ ସି ପ୍ରଶ୍ୱାସ, ଅପସନ୍ ଡି କୌଣସିଟି ବି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ରଶ୍ୱାସ। ଆପଣମାନେ ତ ଜାଣିଥିବେ ନିଶ୍ୱାସ ପ୍ରଶ୍ୱାସ, ତ ଦୁଇଟା କ'ଣ ନା ସେଇଟା ହେଉଛି ବିପରୀତ ଶବ୍ଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ମଧୁର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ତ୍ୟକ୍ତ, ଅପସନ୍ ବି ତିକ୍ତ, ଅପସନ୍ ସି ମିଠା, ଅପସନ୍ ଡି ବିଧୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତିକ୍ତ। ମନେ ରଖିବେ କି ମଧୁର ଯେଉଁ ଶବ୍ଦ ରହିଛି, ତା'ର ବିପରୀତ ଶବ୍ଦ ହେଉଛି ତିକ୍ତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ସ୍ମରଣ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ବିସ୍ମରଣ, ଅପସନ୍ ବି କୁସ୍ମରଣ, ଅପସନ୍ ସି ଅସ୍ମରଣ, ଅପସନ୍ ଡି କୌଣସିଟି ବି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିସ୍ମରଣ। ମନେ ରଖିବେ କି ସ୍ମରଣ ଯେଉଁଟା କହୁଛି ଆମେ ମନେ ରଖିବା, ତା'ର ଅପୋଜିଟ୍ କ'ଣ ନା ବିସ୍ମରଣ, ଯେଉଁଟା ଭୁଲିଯିବା। ଆପଣ ଅସ୍ମରଣ କି କୁସ୍ମରଣ କି ଯାହା ବି ଆପଣ କରିବେ ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ସ୍ୱୀକାର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଅସ୍ୱୀକାର, ଅପସନ୍ ବି ତିରସ୍କାର, ଅପସନ୍ ସି ଅପଧିକାର, ଅପସନ୍ ଡି ଅସ୍ୱୀକାର। ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସ୍ୱୀକାରର ଅସ୍ୱୀକାର। ମନେ ରଖିବେ କି ଆପଣ ଦେଖନ୍ତୁ, ଯେଉଁ ଅସ୍ୱୀକାର ଲେଖା ହେଇଛି ଅପସନ୍ ଡିରେ, ସେଇଟା ଅସ୍ୱୀକାର ନୁହଁ, ଅସ୍ୱୀକାର ଅଛି। ଟିକେ ଭଲସେ ଦେଖି ଆପଣମାନେ ଆନ୍ସର୍ଟିକୁ ସିଲେକ୍ଟ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ନୈତିକ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଅନୀତି, ଅପସନ୍ ବି ଅନୀତିକ, ଅପସନ୍ ସି ନୀତି, ଅପସନ୍ ଡି ଅନୈତିକ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅନୈତିକ। ମନେ ରଖିବେ। Thanks for watching my video. ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। Thank you.